ଚିତ ରଞ୍ଜନ ହତ୍ୟାକାଣ୍ଡରେ ବିବାଦ ଭିତରକୁ ଠେଲି ହୋଇ ଯାଉଛନ୍ତି ସଞ୍ଜୟ ଦାସ ବର୍ମା, ଘଡ଼ି ଘଡ଼ି କେ ବଦଳାଉଛନ୍ତି କଥା। ସିବିଆଇ ତଦନ୍ତ ଦାବିରେ ବ୍ରହ୍ମଗିରିରେ ବିଜେପିର ଗର୍ଜନ, ପଦବୀରୁ ବହିଷ୍କାର ସହ ସର୍କିଟ ହାଉସ ସିସିଟିଭି ଯାଞ୍ଚ ଦାବି କଲେ ବିରୋଧୀ। ମମିତାଙ୍କ କ୍ଷେତ୍ରରେ ଯାହା ଚିତ୍ତରଞ୍ଜନ ମାମଲାରେ ବି ସେୟା, ସେଠି ଗୃହରାଷ୍ଟ୍ରମନ୍ତ୍ରୀ, ଏଠି ଯୋଜନା ବୋର୍ଡ ଉପାଧ୍ୟକ୍ଷ, କାହିଁକି ବୟାନ ବଦଳାଇଲେ ପୀଡ଼ିତାଙ୍କ ପରିବାର? ପରିବାର ପଲଟିବା ପଛରେ ଚାପ ହିଁ କାରଣ କି? ଅପାରଗତା ସତ ପାଇଁ ଅବହେଳା ଢାଲ, ପକ୍କା ଘରକୁ ନେଇ ପଦାରେ ପଡ଼ିଲା ରାଜ୍ୟ ସରକାରଙ୍କ ବଡ଼ ମିଛ। ଆବାସକୁ ନେଇ ମୁହାଁମୁହିଁ ବିଜେଡି ଓ ବିଜେପି, ଗ୍ରାଉଣ୍ଡ ଜିରୋରୁ ଅର୍ଗସ୍ର ସ୍ପେଶାଲ ରିପୋର୍ଟ। ରାଜବୀର ପାଇଁ ରାଜଧାନୀରେ ଅସହାୟ ବାପା ମା, 19 ମାସର ଶିଶୁକୁ ବଞ୍ଚାଇବାକୁ ପରିବାରର ପ୍ରୟାସ ଜାରି, ଓଡ଼ିଶାବାସୀଙ୍କୁ ସହାୟତା ପାଇଁ କଲେ ନିବେଦନ। ବରଗଡ଼ ଚାଷୀ ପ୍ରହଲ୍ଲାଦ ରାଉତଙ୍କ ମୃତ୍ୟୁ ପାଇଁ ଦାୟୀ କିଏ? ରାଜ୍ୟ ସରକାରଙ୍କ ଟୋକନ ବିଭ୍ରାଟର ଶିକାର ହେଲେ କି ଅନ୍ନଦାତା? ବିଜେପି ନେତା ପ୍ରଦୀପ ପୁରୋହିତଙ୍କ ଅଭିଯୋଗ, ଟୋକନ ଷଡ଼ଯନ୍ତ୍ର ପାଇଁ ଗଲା ଚାଷୀଙ୍କ ଜୀବନ। ରାଜଧାନୀ ବିଜେଡିରେ ଫାଟ, ନେତୃତ୍ୱ ସମାବେଶରେ ନେତାଙ୍କ ପତିଆରା ଲଢ଼େଇ, ଅଶୋକ ଓ ଅନନ୍ତ ଅଣଦେଖା, ସୁଶାନ୍ତଙ୍କ ଦବଦବା ଜାହିର ଚର୍ଚ୍ଚା, ସମାବେଶରୁ ସାମ୍ନାକୁ ଆସିଲା ଦଳୀୟ ଅନ୍ତଃକନ୍ଦଳର ଚିତ୍ର। ରାଜ୍ୟରେ ବଢ଼ୁଛି ମହିଳା ବିରୋଧୀ ଅପରାଧ ଓ ନିର୍ଯାତନା, କିନ୍ତୁ କାହିଁକି ଖର୍ଚ୍ଚ ହୋଇପାରୁନି ନିର୍ଭୟା ପାଣ୍ଠି? ଆର୍ଟିଆଇ ରିପୋର୍ଟ କହୁଛି ଖର୍ଚ୍ଚ ହୋଇଛି ମାତ୍ର 49%। କେନ୍ଦ୍ରରୁ ଆସୁଛି ଅର୍ଥ, ଖର୍ଚ୍ଚ କରିପାରୁନି ଓଡ଼ିଶା।